ଆଜିକାଲି ସମୟରେ ମଣିଷ ନିଜ ସ୍ୱାର୍ଥରେ ବଞ୍ଚୁଛି, ସ୍ୱାର୍ଥ ପଛରେ ସବୁବେଳେ ଧାଇଁବାରେ ବ୍ୟସ୍ତ ରହୁଛି, ନିଜର ସ୍ୱାର୍ଥ ହାସଲ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ହେଉଛି। ଏହି ଭିଡିଓ ଆଜିର ମଣିଷ ସମାଜକୁ ଅନେକ ଶିକ୍ଷା ଦେବ। ଗରିବ ଲୋକକୁ ସାହାଯ୍ୟ କରିବା ଉଚିତ। ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ଆମେମାନେ ଖାଦ୍ୟ ନ ଖାଇପାରିଲେ ତାକୁ ଫୋପାଡ଼ି ଦିଅନ୍ତି, କିନ୍ତୁ ଆମେ ଯଦି ସେ ଖାଦ୍ୟକୁ ଫୋପାଡ଼ି ନ ଦେଇ ଗୋଟେ ଗରିବ ଲୋକକୁ ଦେବା, ତାହେଲେ ସେ ଗରିବ ଲୋକଟିର ପେଟ ପୁରିଯିବ, ସେ ଖୁସି ହେବ, ଏହା ସହ ଭଗବାନ ଆମର ମଙ୍ଗଳ କରିବେ। ସ୍ୱାର୍ଥ ହାସଲ ପାଇଁ କେବଳ ମଣିଷ ମଣିଷ ସହ ମିଶିଥାଏ, ଆମେ ସବୁବେଳେ ଦେଖିଛେ। ସେହିଭଳି ମଣିଷମାନଙ୍କୁ ଏହି ଭିଡିଓ ଅନେକ ଶିକ୍ଷା ଦେବା ସହ ଭଲ ମଣିଷ ହେବାକୁ ଅନୁପ୍ରାଣିତ କରେ। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓକୁ 50,000ରୁ ଅଧିକ ଲୋକ ଦେଖିଥିବା ବେଳେ 5,000 ଲୋକ ଲାଇକ୍ କଲେଣି। ପ୍ରତ୍ୟେକ ଦିନ କିଛି ନା କିଛି ଭିଡିଓ ଆମେ ଦେଖିଛେ, କିଛି ଭିଡିଓ ଆମ ହୃଦୟକୁ ସ୍ପର୍ଶ କରିଥାଏ। ଏହି ଭିଡିଓଟି ବେଶ୍ ହୃଦୟ ବିଦାରକ। ଏହି ଭିଡିଓ ଦେଖି ଭିନ୍ନ ଭିନ୍ନ ମତ ଆସୁଛି। ଏହି ଭିଡିଓକୁ ମହନ୍ତ ଆଦିତ୍ୟନାଥ ଆକାଉଣ୍ଟରେ ସେୟାର କରାଯାଇ ଲେଖାଯାଇଛି କି ଜୀବନକୁ ନେଇ ଯାବତୀୟ ଅଭିଯୋଗ ଥିଲା, ହେଲେ ଏ ଦୃଶ୍ୟ ଦେଖି ଅଭିଯୋଗ କରିବା ହିଁ ଛାଡ଼ିଦେଲି। ଏହି ଭିଡିଓ ଦେଖି ଜଣେ ବ୍ୟକ୍ତି ଲେଖିଛନ୍ତି, ଜୀବନ ଆଜି ଅଛି କାଲି କି ନାହିଁ, କାହିଁକି ଏତେ ମୋହ ମାୟା। ଅନ୍ୟ ଜଣେ ବ୍ୟକ୍ତି ଲେଖିଛନ୍ତି, ସମସ୍ତେ ଏକା ସାଙ୍ଗରେ ଉଠିବା ଏବଂ ପରସ୍ପର ବିକାଶରେ ସହାୟକ ହେବାର ସନ୍ଦେଶ ଦେଉଛି ଏହି ଭିଡିଓ। ବାସ୍ତବିକ ଭିଡିଓଟି ବେଶ୍ ହୃଦୟ ବିଦାରକ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।